ପାଣି ପାଉନି ଚାଷୀ ହେଲେ ପାଉଣା ଦଉଛି କାଗଜ କଲମରେ ଜଳସେଚନ ବାସ୍ତବରେ ଜଳ ଅପେକ୍ଷାରେ ଜମି ମରୁଡ଼ି ମୁହଁରେ ଦହଗଞ୍ଜ ଚାଷୀ କେଉଁଠି ମାଟି ଫାଟି ଆଁ କଲାଣି ତ କେଉଁଠି ଧାନ ଗଛ ଜଳିଗଲାଣି ଆଉ କେଉଁଠି ବେଉଷଣ ନ ହୋଇ ରହିଛି ଚାଷ ଜମି ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡସ୍ଥିତ ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପର ତଳି ମୁଣ୍ଡରେ ଥିବା ଚାଷୀଙ୍କ ଏଠାକୁ କେବଳ କାଗଜପତ୍ରରେ ଜଳସେଚନ ହେଉଥିବା ବେଳେ ବାସ୍ତବରେ ଚାଷୀ ପାଣି ପାଉନି ହେଲେ ପ୍ରତିବର୍ଷ ଜଳ କରଦେଉଛି ନଚେତ ଚାଷୀଙ୍କ ନାଁରେ ସାର୍ଟିଫିକେଟ୍ କେସ୍ ଇସ୍ୟୁ କରି ଶୁଦ୍ଧମୂଳ ସହ ଜବରଦସ୍ତ ନିଆଯାଉଥିବା ଅଭିଯୋଗ ହୋଇଛି ଏନେଇ ଅଭିଯୋଗ କଲେ ବି କେହି ଶୁଣୁନଥିବା ଚାଷୀ କହିଛନ୍ତି ଫଳରେ ଜମି କାନପୁର ରଥପୁର ଚମ୍ପାମାଲ ଦନ୍ତାପାଲି ବାଘମାରୀ ଆଦି ଗାଁର ଚାଷୀ ଏବେ ଚିନ୍ତାରେ ବାରମ୍ବାର କହିବାର ସତ୍ତ୍ୱେ ବି ତଳମୁଣ୍ଡରେ କେନାଲ ନାଇଁନ ଜଳକର ନେଉଛନ୍ ଯେନ୍ ବି କେନାଲ ଅଛି ସେନ୍କେ ପାଣି ନାଇଁ ପହଞ୍ଚିବାକେ ବାରମ୍ବାର ଏ ଅଭିଯୋଗ କଲା ପରେ ବି ଏମାନେ ଯଦି କାମ ଟିକେ କରି ନାଇଁ ପାର୍ବାକେ ବୋଲେ ଏମାନେ କାଣା କରୁଛନ୍ ଯଦି ସେ ଲୋକେ କହିଗଲେ ବାରମ୍ବାର ଏତେ ଦିନ ପର୍ଯ୍ୟନ୍ତ ହେଲାନ ଜଳକର ଆଦାୟ କରୁଛନ୍ କିନ୍ତୁ ଆଜ୍ ତକ୍ ଜଏଣ୍ଟ ଭେରିଫିକେସନ୍ଟା ନାଇଁ ହେଇପାର୍ବାର ତାଲି କେନ୍ସିନ୍ କି ପାଣି ନାଇଁ ହେବାକେ 10 ବର୍ଷ ହେଲାନ ପାଣି ନାଇଁ ହେବାକେ 10 ବର୍ଷ ହେଲାନ ନାଇଁ ହେବେ ଏ ବର୍ଷ ବି ପଡ଼ିଆ ପଡ଼ିଛି ଚାଷ ନାହିଁ ଆମ ଟାଇପ୍ ରହିଯାଇଛେ ନା ଆହୁରି ଆର୍ ସେଆଡ଼େ ତ ପାଣି ଟୋଟାଲି ନାଇଁ ଯିବା ମେନ୍ ରୋଡ଼୍ ସାଇଡ଼୍ରେ ବି କାର୍ଯ୍ୟମିକି ପାଣି ଗଲେ କାର୍ଯ୍ୟମିକି ପାଣି ନାହିଁ ବାଧ୍ୟ ହେଇ ଜଳ କରି ଦେଉଛନ୍ ନହେଲେ ସୁଧ ସହିତ ନେଉଛନ୍ ସାର୍ଟିଫିକେଟ୍ କେସ୍ କରୁଛନ୍ ଏହି ପ୍ରକଳ୍ପରୁ 9450 ହେକ୍ଟର ଜମିକୁ ଜଳସେଚନ ପାଇଁ ପ୍ରସ୍ତାବ ହୋଇଥିଲା 2004 ପର୍ଯ୍ୟନ୍ତ ସମସ୍ତଙ୍କୁ ଜଳ ଯୋଗାଇ ଦେଇଥିଲା ଏହି ପ୍ରକଳ୍ପ ହେଲେ ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ 2004 ପରେ ପାଖାପାଖି 4000 ହେକ୍ଟର ଜମିକୁ ପାଣି ଯୋଗାଇ ପାରୁନଥିବା ଜଳସେଚନ ବିଭାଗ ସ୍ୱୀକାର କରିଛି ତଥ୍ୟ କହୁଛି କାନପୁରକୁ 160 ହେକ୍ଟର ଜମିରୁ 7 ହେକ୍ଟର ପାଣି ମାଡ଼ୁଛି ଚମ୍ପାମାଲକୁ 196 ହେକ୍ଟରରୁ 30 ହେକ୍ଟର ପାଣି ମାଡ଼ୁଛି ହେଲେ ଆୟକଟ ଏରିଆରେ ଥିବା ସମସ୍ତ ଚାଷୀଙ୍କଠୁ ଆଦାୟ ହେଉଛି ଜଳକର ଅପରପକ୍ଷେ ଜଳସେଚନ ବିଭାଗର ପ୍ରତିକ୍ରିୟା ମିଳିନଥିବା ବେଳେ ଜଏଣ୍ଟ ଭେରିଫିକେସନ୍ କରି ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଯେଉଁମାନେ ଜଳକର ଦେଉଛନ୍ ତାହାକୁ ପାଣି ଯୋଗାବାର ଲାଗି ସେମାନେ ତାହେଲେ ଅସହାୟ ପ୍ରକାଶ କରୁଛନ୍ ସରକାରଙ୍କୁ କେବଳ ତଥ୍ୟ ଦେଉଛନ୍ ଆମେ ସବୁଯାକ ପାଣି ଯୋଗାଇ ଦେଲୁ ସବୁଯାକ ପାଣି ମଡ଼ାଇ ଦେଲୁ ଏଥିରେ କାଣା ତାର ଉଦ୍ଦେଶ୍ୟ କାଣା ଯେ ଚାଷୀ ପ୍ରକୃତରେ ତାଙ୍କର ଶତ୍ରୁ କି କାଣା ମୁଇଁ ତାର ଭିତରେ ଟିକେ ସନ୍ଦିହାନରେ ଅଛେ ଦେଖନ୍ ଏଇଟା ଗୋଟେ କେନାଲ ଆମର ଯାଇଛି ହରିହର ଜୋରର କେନାଲ ଏ କେନାଲର ତରାରେ ଆମର ଜମି ଅଛେ ବର୍ତ୍ତମାନ ଆମେ ପାଣିରେ ସେ କେନାଲ ଲାଦିନୁ ପାଣି ନାଇଁ ପାଇବା କିନ୍ତୁ ଆମକୁ ପାଣି ଯୋଗାଉଛନ୍ ବୋଲି ପ୍ରଶାସନ କହୁଛି କିନ୍ତୁ କେନାଲ ବର୍ତ୍ତମାନ ନାଇଁନ ସେନକେ ଆର ଆମେ ବାରମ୍ବାର ବିଭାଗରେ ବହୁତ ଥର ଆମେ କମ୍ପ୍ଲେନ୍ କଲୁନ ସେମାନେ ଆସୁଛନ୍ କିନ୍ତୁ ପାଣିରେ ସମ୍ଭବ ନାଇଁ ହେଇପାରିବ ଆମକୁ ଜଳକର ଜବରଦସ୍ତି ଆମର କଲେକ୍ସନ୍ ହେଉଛି ଯଦି କୌଣସି କାର୍ଯ୍ୟବଶତ ନାଇଁ ଆସେ ତାହେଲେ ଜଏଣ୍ଟ ଇନକ୍ୱାରି କରାଯାଇକରି ତାଙ୍କର ଯେଉଁ ଜଳକର ନିଆଯାଉଛି ତାହାକେ ଆମେ ସେହି ବର୍ଷ ଲାଗି ଏହା ଦ୍ୱାରା ମିସନ୍ସ କରିପାରିବୁ କିମ୍ବା ଯଦି ଆଗାମୀ ଦିନରେ ଆଉ ବିଲକୁଲ କେବେ ଲାଗିବାର ଚାନ୍ସ ହିଁ ନାହିଁ ତାହେଲେ ସେ ଜାଗାରେ ଆମେ ରାଇଟ୍ ଅଫ୍ ମଧ୍ୟ କରିପାରିବୁ ତଥାପି ଜଏଣ୍ଟ ଇନକ୍ୱାରି ହେବାର ଆବଶ୍ୟକତା ରହିଛି ସେହି ହିସାବରେ ହିଁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବେ ପ୍ରଶ୍ନ ପାଣି ନ ପାଇ ଚାଷୀଙ୍କଠୁ କାହିଁକି ଆଦାୟ ହେଉଛି ଜଳକର ମରୁଡ଼ି ସ୍ଥିତି ନେଇ ହଇରାଣ ଚାଷୀଙ୍କ ଦୁଃଖ ବୁଝିବ କିଏ ଯଦି ଚାଷ ଜମିକୁ ପାଣି ପହଞ୍ଚୁନି ତାହେଲେ କାହା ସ୍ୱାର୍ଥରେ ଜଳସେଚନ ପ୍ରକଳ୍ପ ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏନେଇ ବାରମ୍ବାର ଅଭିଯୋଗ କଲେ ବି ଶୁଣୁନଥିବା କହୁଛନ୍ତି ଚାଷୀ ତେବେ ଦେଖିବାକୁ ବାକି ରହିଲା ସରକାର କେତେ ତତ୍ପର ହେଉଛନ୍ତି ଏବଂ ଚାଷୀଙ୍କ ବିଲକୁ ପାଣି ଯୋଗାଇବା ପାଇଁ କେତେ ବ୍ୟବସ୍ଥା କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ସତ୍ୟବ୍ରତ ପ୍ରଧାନ ଅର୍ଗସ ନ୍ୟୁଜ୍